ହେ ଭଗବାନ, ଏ କ'ଣ କରିଦେଇଛି? ୟାକୁ ତ ମୁଁ ଆଜି ଭଲସେ ପାଣି ଦେବି। ବୋହୂ, ବୋହୂ, ଟିକେ ଶୁଣିଲୁ? ଆଜ୍ଞା ମା, କ'ଣ ହେଲା? ଛୋଟ ଛୁଆ ହେଇଛୁ ତୁ, ଏ ଦେଖ କ'ଣ କରିଛୁ। ସବୁ ଶାଢ଼ୀ ମୋର ଖରାପ କରି ସାରିଲୁଣି। ତତେ କେତେ ଥର କହିବି ମୋ ଶାଢ଼ୀ ମେସିନରେ ଧୋଇବୁନି, ହାତରେ ଧୋଇବୁ ବୋଲି? ତତେ ଥରେ କହିଲେ ଶୁଣାଯାଏନି? ମା, ମୋର କାନ୍ଧ ବଥା ହେଉଥିଲା, ସେଥିପାଇଁ ମୁଁ ମେସିନରେ ଧୋଇ ଦେଇଛି। କାନ୍ଧ ବଥା ହେଉଛି? ତୁ କୋଉଦିନ ଠିକରେ ରହୁଛୁ କି? ସବୁଦିନ କିଛି ନା କିଛି ବାହାନା କରୁଛୁ। କାମ ଚୋରଣୀ କୋଉଠିକାର। ଡାଲି ହେଲା, ଚାଉଳ ହେଲା, ମସଲା ହେଲା, ଚିନି ହେଲା, ଚାଲ ସବୁ ହେଇଗଲା। ବୋହୂ। ହଁ ମା। ଏଇନେ ସାମାନର ଲିଷ୍ଟ, ଆଉ ଦେଖିକି ସବୁ ସାମାନ ଆଣିବୁ। ପୂର୍ବ ଥର ବି ପୁଅ ହିସାବରେ ଗଡ଼ବଡ଼ କରିଦେଇଥିଲା। ଆଉ ଜଲ୍ଦି ଆସିବୁ, ନହେଲେ ରାସ୍ତାରେ କଥା ହେଇ ହେଇ ରହିଯିବୁ। ଠିକ ଅଛି, ଠିକ ଅଛି, ଯା। ଏତେ ଡେରି ହେଇଗଲାଣି, କୋଉଠି ରହିଲା ଇଏ? କେହି ମିଳି ଯାଇଥିବେ ରାସ୍ତାରେ, କଥା ହେବାରେ ଲାଗି ପଡ଼ିଥିବେ। ଜଣା ନାହିଁ ଆଜିକାଲିର ବୋହୂମାନଙ୍କର କ'ଣ ହୁଏ। ଘରୁ ବାହାରିଲା ପରେ ଭାବିବେ ଯେମିତି କଏଦୀ ଜେଲରୁ ବାହାରିଲା ପରି। ଆସିଗଲୁ? ଟାଇମ୍ ଦେଖିଛୁ କେତେଟା ବାଜିଲାଣି? ମା, ସେ ଦୋକାନରେ ନା ବହୁତ ଭିଡ଼ ଥିଲା। ଠିକ ଅଛି, ଠିକ ଅଛି, ମୋ ପାଇଁ ରୋଷେଇ କରିବୁ ଯା, ଭୋକରେ ମୋ ଜୀବନ ଛାଡ଼ିଗଲାଣି। ଠିକ ଅଛି ମା, ମୁଁ ଏବେ ଜଲ୍ଦି ରୋଷେଇ କରିକି ଆପଣଙ୍କ ପାଇଁ ଖାଇବା ନେଇକି ଆସୁଛି। ବୋହୂ। ଆଜ୍ଞା ମା। ତତେ କେତେ ଥର କହିବି ଆଳୁ ମଟର ତରକାରୀ କୁକରରେ ରୋଷେଇ କରିବୁନି, କଢ଼େଇରେ ରୋଷେଇ କରିବୁ। କୁକର ରୋଷେଇ ମୋତେ ଭଲ ଲାଗେନି। ମା, ଆପଣଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା, କଢ଼େଇରେ ରୋଷେଇ କଲେ ବହୁତ ଡେରି ହେଇଥାନ୍ତା, ସେଥିପାଇଁ ମୁଁ କୁକରରେ ରୋଷେଇ କରିଦେଲି। ତୋ ମୁହଁ ବହୁତ ବଢ଼ିଗଲାଣି, ମୋ ମୁହଁ ଉପରେ ଜବାବ ଦେଉଛୁ। ମା, ମୁଁ ତ ଫାଲତୁ କଥା ମୋତେ କହନି। ମୋତେ ତ ଲାଗୁଛି ମୁଁ ଆଉ ଏଠି ରହିପାରିବିନି। ଦେଖି ସାରିଲିଣି ମୁଁ ତୋର ସବୁ ରଙ୍ଗ ଢଙ୍ଗ। ବଡ଼ ବୋହୂ ପାଖକୁ ହିଁ ଯିବାକୁ ପଡ଼ିବ ମୋତେ, ସେ ହିଁ କରିବ ମୋର ସେବା। ଏବେ ପୁଣି କିଏ ଆସିଲା? ଆରେ ମା, ଆପଣ ହଠାତ୍? ଆଉ ଏ ବ୍ୟାଗ୍? ଆରେ ବୋହୂ, ମୋତେ ଭିତରକୁ ଯିବାକୁ ଦେବୁ ନା ତୋର ସବୁ ପ୍ରଶ୍ନର ଉତ୍ତର ଏଇଠି ହିଁ ଦେବି? ନାଇଁ ନାଇଁ ମା, ମୋର ସେମିତି ଉଦ୍ଦେଶ୍ୟ ନଥିଲା, ଭିତରକୁ ଆସନ୍ତୁ। ଏ ବ୍ୟାଗ୍ ମୋର ବୋହୂ, ମୁଁ ତୋ ପାଖକୁ ରହିବାକୁ ଆସିଛି। କ'ଣ ହେଲେ? କାହିଁକି? କାହିଁକି ମାନେ କ'ଣ? ଏବେ ମୁଁ ତୋ ପାଖରେ ହିଁ ରହିବି। ସାନ ବୋହୂ ନା ମୋ ଜୀବନ ପାଣି କରି ସାରିଦେଲାଣି, ଏବେ ମୁଁ ଆଉ ସେଠି ରହିପାରିବିନି। ମୁଁ ତ ଭାବି ନେଇଛି ଏବେ ତୋ ପାଖରେ ହିଁ ରହିବି। ରେଣୁ, ଏବେ ତୋର ଖରାପ ସମୟ ଆସିଗଲା। କିଛି କହିଲୁ ତୁ? ନାଇଁ ମା, କିଛି ବି ତ ନୁହଁ। ଏବେ ମୋ ପାଇଁ ଚା ଫା ବନେଇବୁ କି ନାହିଁ? ଏତେ ଦୂରରୁ ମୁଁ ଆସିଛି। ଏବେ ଆଣୁଛି। ଶୋଇଲି ନା ରେଣୁ? ତୋର ଯେତିକି ଶୋଇବାର ଥିଲା ଆରାମ କରିନେଲୁ। ଏବେ ଅଣ୍ଟା ଭିଡ଼ ଆଉ ରେଡ଼ି ହେଇଯା ଶାଶୁର ସେବା କରିବା ପାଇଁ। ବାহ ସାନ ବାହ, ତୋର ସବୁ ପ୍ରୋବ୍ଲେମ୍ ମୋ ଘରକୁ ପଠେଇଦେଲୁ ନିଜେ ନିଜର ପିଛା ଛଡ଼େଇକି। ଏବେ ତ ୟାଙ୍କ ପାଇଁ ଚା ବନାଅ, ଠିକ୍ ଟାଇମ୍ରେ ଖାଇବାକୁ ଦିଅ, ନହେଲେ ଶୁଣ ୟାଙ୍କ ଲେକ୍ଚର। ଏବେ ତ ଏତେ ଡେରି ହେଲାଣି, ବଡ଼ ବୋହୂ ତ ଉଠେଇ ହିଁ ନାହିଁ। ମୁଁ ହିଁ ତାକୁ ଉଠେଇ ଦେଉଛି। ବୋହୂ, ରେଣୁ, ଉଠିଯା ବୋହୂ, ଦେଖ ସୂର୍ଯ୍ୟ ଉଦୟ ହେଲାଣି। ବୋହୂ, ମୋ ପାଇଁ ଚା ବନେଇ ଦେ ନା। ମା, ଆପଣଙ୍କୁ ଚା ପିଇବାର ଅଛି ନା, ତ ବନେଇକି ପିଇ ନିଅନ୍ତୁ। ଏଇଟା ମୋର ଉଠିବାର ସମୟ ନୁହଁ, ମୋତେ ଶୋଇବାକୁ ଦିଅନ୍ତୁ। ଆଉ ହଁ, ଯଦି କିଛି ଦରକାର ରୋଷେଇ କରିକି ଖାଇ ନେବେ, ମୋତେ କିଛି କହିବା ଆବଶ୍ୟକ ନାହିଁ। ବୋହୂ, ତୁ ଲୁଗା ଧୋଇଲୁ? ହଁ ମା, ମୁଁ ଧୋଇ ନେଇଛି। ହେଲେ ବୋହୂ, ତୁ ତ ମୋ ଲୁଗା ଧୋଇନୁ, ତୁ ଭୁଲି ଯାଇଛୁ ବୋଧେ। ଭୁଲିନି, ମୁଁ ଜାଣିକି ହିଁ ଛାଡ଼ିଛି। ଜାଣିକି ଧୋଇଲୁନି କ'ଣ ପାଇଁ? ଦେଖନ୍ତୁ ମା, ମୋତେ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ମୁଁ ଆପଣଙ୍କ ଲୁଗା ଧୋଇ ପାରିବିନି, ବହୁତ ଦୁର୍ଗନ୍ଧ ଆସୁଛି ସେଥିରୁ। ଆପଣ ନିଜେ ଆପଣଙ୍କ ଲୁଗା ଧୋଇ ନିଅନ୍ତୁ। ଦୁର୍ଗନ୍ଧ ଆସୁଛି? ଠିକ୍ ଅଛି ବୋହୂ, ମୁଁ ନିଜେ ଧୋଇ ନେବି। ମାଙ୍କୁ ଯିବାର ପୁରା 2 ଦିନ ହେଇଗଲାଣି, ଚାଲ ତାଙ୍କ ହାଲଚାଲ ପଚାରି ନିଏ। ଦିଦିଙ୍କୁ ଫୋନ୍ କରେ। ବୁଢ଼ୀ ତ ମୋର ଜୀବନ ଖାଇଦେଲାଣି। ସାନ ତ ତାର ପିଛା ଛଡ଼େଇକି ମୋ କାନିରେ ବାନ୍ଧିଦେଲା। ଦେଖ, ଶୈତାନକୁ ମନେ କରୁ କରୁ ଶୈତାନର ଫୋନ୍ ଆସିଗଲା। ହ୍ୟାଲୋ, ହ୍ୟାଲୋ ଦିଦି। ହଁ କହ, କେମିତି ଅଛୁ? କେମିତି କ'ଣ, ଭଲ ହିଁ ଥିବୁ। ସବୁ ପ୍ରୋବ୍ଲେମ୍ ଯୋଉ ମୋ ଘରକୁ ପଠେଇ ଦେଇଛୁ, ଏବେ ତୁ ତ ପୁରା ଖୁସିରେ ହିଁ ଥିବୁ। ଦିଦି, ଆପଣ ଏମିତି କ'ଣ କହୁଛନ୍ତି? ଯୋଉଟା ସତ ମୁଁ ସେଇଟା ହିଁ କହୁଛି, ଆଉ କ'ଣ? ହୁଁ, ଆଚ୍ଛା ମୋତେ କୁହନ୍ତୁ, ମା କୋଉଠି? କୋଉଠି କ'ଣ, ବାଥରୁମ୍ରେ ଅଛନ୍ତି। ଆଚ୍ଛା, ଗାଧଉଥିବେ। ହେଲେ ଏବେ ଗାଧଉଛନ୍ତି? ଗାଧଉନାହାନ୍ତି, ଲୁଗା ସଫା କରୁଛନ୍ତି ତାଙ୍କର। କ'ଣ? ଠିକ୍ ଅଛି, ମୁଁ ଫୋନ୍ ରଖୁଛି। ଜୀବନ କନ୍ଦେଇ ଦେଉଛି ଇଏ ମୋର, ନା ଠିକ୍ସେ ଶୋଇବାକୁ ଦେଉଛି ନା ଠିକ୍ସେ ବସିବାକୁ ଦେଉଛି। ଜଣା ନାହିଁ କ'ଣ ଭାବିଥିଲି ମୁଁ, କ'ଣ ହେଇଗଲା। ସାନ ବୋହୂ ବିଚାରି ମୋର କେତେ ସେବା କରୁଥିଲା, ଚୁପଚାପ ବିଚାରି ସବୁ କାମ କରି ନେଉଥିଲା। ହେଲେ ମୁଁ କେବେ ବି ତାକୁ ଭଲରେ ପଦେ କହିନି। ଏବେ କୋଉ ମୁହଁରେ ମୁଁ ତାକୁ କ୍ଷମା ମାଗିବି? ଏବେ କୋଉ ମୁହଁରେ ମୁଁ ତାକୁ କ୍ଷମା ମାଗିବି? ମା, ଆପଣଙ୍କୁ କ୍ଷମା ମାଗିବା କିଛି ଆବଶ୍ୟକ ନାହିଁ, ବାସ୍ ଖାଲି ଆପଣ ଘରକୁ ଚାଲନ୍ତୁ। ସାନ ବୋହୂ, ବାସ୍ କିଛି କହିବା ଆବଶ୍ୟକ ନାହିଁ, ଆପଣ ଚାଲନ୍ତୁ। ଚାଲ ବୋହୂ, ଏବେ ନିଜ ଘରକୁ ଯିବା।